ବର୍ତ୍ତମାନ ରାଜ୍ୟରେ ବର୍ଷା କମିଯାଇଛି। 7 ତାରିଖରୁ କାଁ ଭାଁ ଅଞ୍ଚଳରେ ଛାଡ଼ିଲେ ବର୍ଷା ନାହିଁ। ଆସନ୍ତା 2 ଦିନ ରାଜ୍ୟରେ କେଉଁଠି କେମିତି ସ୍ୱଳ୍ପ ବର୍ଷା ହୋଇପାରେ ଏବଂ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ବସୁପାଳ କହିଛନ୍ତି ଯେ ରାଜ୍ୟରେ 13ରୁ 14 ତାରିଖ ଲଘୁଚାପ ଜନିତ ବର୍ଷା ଅଧିକାଂଶ ସ୍ଥାନରେ ହେବାର ସମ୍ଭାବନା ରହିଛି। ଉତ୍ତର ସୀମାନ୍ତବର୍ତ୍ତୀ ଜିଲ୍ଲା ସହ କେନ୍ଦୁଝର ଓ ଭଦ୍ରକରେ ଅପେକ୍ଷାକୃତ ଅଧିକ ବର୍ଷା ହୋଇପାରେ। ମୋଟ ଉପରେ ଏହି 2ଟି ଦିନ ମଧ୍ୟରେ ଧାରଣା ଏବଂ ଗୋଟିଏ 2ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖରେ ରାଜ୍ୟରେ କ୍ରମଶଃ ବର୍ଷା କମିବ ଏବଂ 20ରୁ 22 ତାରିଖ ମଧ୍ୟରେ ଖରା ଓ ତାପମାତ୍ରା ବଢ଼ିବ ବୋଲି ସୂଚନା ଆସିଛି। 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏକ ଲଘୁଚାପ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି କହିଛି ପାଣିପାଗ ବିଭାଗ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବଜ୍ରପାତ ସମ୍ଭାବନା ଅଧିକ ରହିଥିବା ବେଳେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଯାହା ବର୍ଷା ହେବ ତାହା କୃଷକ ପାଇଁ କମ୍ ପଡ଼ିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ତେବେ ଅନ୍ୟାନ୍ୟ ସ୍ଥାନରେ ବିଶେଷ କରି ଦକ୍ଷିଣ ଉପକୂଳରେ ବର୍ଷା ଚାଷ ପାଇଁ ନିଅଣ୍ଟା ରହିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁଲାଇ 12 ତାରିଖ ଦିନ ଓଡ଼ିଶା ଫେରିବେ ନବୀନ। ଦିନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଅଛି ସୂଚନା। ତେବେ ଚିକିତ୍ସା ପାଇଁ ଜୁନ୍ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ। ଏହାପରେ ଜୁନ୍ 24 ହୋଇଥିବା ବେଳେ ନବୀନଙ୍କ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। ଜୁଲାଇ 7 ତାରିଖରେ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇଥିଲେ ନବୀନ। ହେଲେ ସେ ହସ୍ପିଟାଲରୁ ଡିସ୍ଚାର୍ଜ ହେବା ପରେ ଓଡ଼ିଶା ଫେରିନଥିଲେ। କିନ୍ତୁ ନବୀନ ଆଉ ଗୋଟିଏ ଦିନ ପରେ ଓଡ଼ିଶା ହାରିବେ ବୋଲି ସୂଚନା ମିଳିଛି। ଯଦି ଦେଖିବା ନବୀନ ମୁମ୍ବାଇ ଥିବା ସତ କିନ୍ତୁ ଓଡ଼ିଶା ଟିକନିକ ଖବର ଉପରେ ସେ ନଜର ରଖିଥିଲେ। ସେଥିପାଇଁ ତ ଓଡ଼ିଶାର ଘଟଣା ଦୁର୍ଘଟଣା ସମ୍ପର୍କରେ ଟ୍ୱିଟ୍ କରି ନିଜ କଥା ରଖୁଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୂର୍ବ କ୍ଷେତ୍ରୀୟ ପରିଷଦ ବୈଠକ। ସାମଗ୍ରିକ ବିଭାଗ ଓ ଓଡ଼ିଶା ପ୍ରତିବଦ୍ଧ ଉପରେ ଗୁରୁତ୍ୱ। ଝାରଖଣ୍ଡର ରାଞ୍ଚିରେ ଆୟୋଜିତ 27ତମ ପୂର୍ବ କ୍ଷେତ୍ରୀୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଓଡ଼ିଶାର ଉନ୍ନତି ଓ ବିକାଶ ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ସରକାର ସମସ୍ତଙ୍କ ଠାରୁ ବିକାଶ ପହଞ୍ଚିବା ଲକ୍ଷ୍ୟ ରଖିଛି ଏବଂ ଶିକ୍ଷା, ମହିଳା ସଶକ୍ତିକରଣ ଓ ବ୍ୟାଙ୍କିଂ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବୈଠକରେ ଶ୍ରୀ ଅନୁ ଯୋଜନା, ମିଲେଟ୍ ମିଶନ, ଏମ୍ଏସ୍ପି ଓ ଚାଷୀ ସ୍ୱାବଲମ୍ବୀ ବିଷୟରେ ଓଡ଼ିଶାର ଭୂମିକା ଉପସ୍ଥାପନ ହୋଇଥିଲା। ବିକଶିତ ଭାରତ 2047 ଲକ୍ଷ୍ୟ ପାଇଁ ସମନ୍ୱିତ ପ୍ରୟାସ ଓ ପଛୁଆ ଶ୍ରେଣୀର ବିକାଶ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଉପସ୍ଥିତ ଥିବାର ସୂଚନା ଆସିଛି। ଆସନ୍ତା ବର୍ଷ ପୂର୍ବ କ୍ଷେତ୍ରୀୟ ବୈଠକ ଓଡ଼ିଶାର ପୁରୀରେ ଆୟୋଜିତ ପାଇଁ କେନ୍ଦ୍ର ସ୍ୱୀକୃତି ମଧ୍ୟ ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 5 ଦେଶ ଗସ୍ତ ପରେ ଦେଶକୁ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘାନା, ଟ୍ରିନିଦାଦ ଏବଂ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଓ ନାମିବିୟ ଗସ୍ତ ଶେଷ କରି ଗତକାଲି ଦେଶକୁ ଫେରିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ସହିତ ପ୍ରଧାନମନ୍ତ୍ରୀ ମୋଦି ଏହି ଦେଶଗୁଡ଼ିକର ନେତାମାନଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଆଲୋଚନା କରିଥିଲେ। ନାମିବିୟାରେ ଡିଜିଟାଲ ଦେୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ଔଷଧ, ଖଣିଜ ଏବଂ ପ୍ରତିରକ୍ଷା ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଏହି ଗସ୍ତରେ ଅବସରରେ ଶ୍ରୀ ମୋଦି ନାମିବିୟାର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଗସ୍ତ ଅବସରରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନାମିବିୟାର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇଛି, ଯାହା ଦୁଇ ଦେଶ ସମ୍ପର୍କରେ ଏକ ଐତିହାସିକ ମହତ୍ତ୍ୱପୂର୍ଣ୍ଣ ସୂଚାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇଏଏସ୍ ମନୋଜ କୁମାର ମହାନ୍ତିଙ୍କୁ ରାଜ୍ୟ ସରକାର ଗତ ଗୁରୁବାର ଓପିଏସ୍ସି ସଦସ୍ୟ ଭାବରେ ନିଯୁକ୍ତି କରିଛନ୍ତି। ମନୋଜଙ୍କୁ 6 ବର୍ଷ ପାଇଁ ରାଜ୍ୟ ସରକାର ଏହି ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ସେ ସାଧାରଣ ପ୍ରଶାସନ ବିଭାଗରେ ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଚଳିତ ମାସ ହିତାଧିକାରୀଙ୍କୁ ଗହମ ମିଳିବ। ଏନେଇ ସୂଚନା ଜାରି କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଯେତିକି ଗହମ ଆସିଥିଲା ତାହାକୁ ଦେବାକୁ ନିର୍ଦ୍ଦେଶ ରହିଛି। ଏହାକୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ ରଖାଯାଇଛି। ସେ ଆହୁରି କହିଛନ୍ତି ଯେ ପୁଣି କେନ୍ଦ୍ରରୁ ଆସିଲେ ହିତାଧିକାରୀଙ୍କୁ ମିଳିବ। କିଛି ମାସ ତଳେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ମିଳିବ ଗହମ। ପୂର୍ବରୁ ଗହମ ଯୋଜନା ବନ୍ଦ ଥିବା ବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛି ସରକାର। ସେ ଆହୁରି କହିଛନ୍ତି ଯେ କେନ୍ଦ୍ରଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି, କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ। ଏହା ସହିତ ଏଣେ ବଳକା ଚାଉଳ ନେଇ ଏଫ୍ସିଆଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବଳକା 15 ଲକ୍ଷ ମେଟ୍ରିକ ଟନ୍ ଚାଉଳ ନେବାକୁ ସହମତି ପ୍ରକାଶ ପାଇଥିବା ବେଳେ ଏଫ୍ସିଆଇ ସହ ଆଲୋଚନା ପରେ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛି। ଚଳିତ ବର୍ଷ 94 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯାଇଛି ବୋଲି ସରକାର ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାହୁଲ ଗାନ୍ଧୀ ଓଡ଼ିଶାକୁ ଗସ୍ତ ନେଇ କଂଗ୍ରେସର ଉତ୍ସାହ। ଭୁବନେଶ୍ୱରରେ ଚାଲିଛି ବ୍ୟାପକ ବ୍ୟବସ୍ଥା।
ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଅର୍ଥାତ୍ ଆଜି ଓଡ଼ିଶା ଗସ୍ତ କରୁଛନ୍ତି। ବରମୁଣ୍ଡା ପଡ଼ିଆରେ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ମହାଦେଶରେ ସେ ଯୋଗ ଦେବେ। ବିଜେପି ସରକାର ଗଠନ ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିବାରୁ ଏହି ଗସ୍ତକୁ ରାଜନୈତିକ ମହଲରେ ବେଶ ଗୁରୁତ୍ୱ ଦିଆଯାଇଛି। ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖୁଡଗେ ଓ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଓଡ଼ିଶା ଆସିବେ ବୋଲି ସୂଚନା ଆସିଛି। ସଭା ସଫଳ କରିବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ସହ ବରିଷ୍ଠ ନେତାମାନେ ଯୁବ ଓ ଛାତ୍ର କଂଗ୍ରେସ ସଭ୍ୟ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ରାହୁଲ ଗାନ୍ଧୀ ଶୁକ୍ରବାର ପୂର୍ବାହ୍ନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରକୁ ପହଞ୍ଚି ତାଠାରୁ ବରମୁଣ୍ଡା ପଡ଼ିଆ ସଭାସ୍ଥଳକୁ ଯିବେ। ମଧ୍ୟାହ୍ନ 12ଟାରେ ସଭାରେ ଯୋଗ ଦେବେ ଏବଂ ଚାଷୀ ପ୍ରତିନିଧି ଦଳ ସହ ମିଳିତ ଭାବରେ 3ଟାରେ କଂଗ୍ରେସ ଭବନରେ ବୈଠକ କରିବେ। ସନ୍ଧ୍ୟା 5ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୂଚନା ଆସିଛି।